ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆସନ୍ତୁ, ଆଜି ଭଞ୍ଜନଗରିଆ ଷ୍ଟାଇଲ୍ ଆଳୁ ବାଇଗଣ ଭର୍ତ୍ତା ବନେଇବା। ତା ପାଇଁ ଆମେ ଗୋଟେ ବଡ଼ ବାଇଗଣ ନେବା, ସେଇଟାକୁ ପୋଡ଼ିଦେବା। ତାପରେ ଛୋଟ ଛୋଟ ଆଳୁ ଚାରିଟା ନେବା, ତାକୁ ସିଝେଇକି କାଢ଼ିଦେବା। ବାଇଗଣର ଚୋପା ଛଡ଼େଇକି ଆଳୁ ବାଇଗଣ ମିଶେଇକି ଚକଟି ଦେବା। ତାପରେ ଗୋଟେ ପେନ୍ରେ ଆମେ ସୋରିଷ ତେଲ ଟିକେ ନେଇଯିବା। ସୋରିଷ ତେଲରେ ସେଇଥିରେ ଆମେ ପଞ୍ଚ ଫୁଟଣ ଟିକେ ପକେଇବା ଆଉ ଚିଲି ଫ୍ଲେକ୍ସ ଟିକେ ପକେଇବା, ଚଣା ଡାଲି ଟିକେ ପକେଇବା, ବିରି ଡାଲି ଟିକେ ପକେଇବା। ଏଇଟାକୁ ଟିକେ ଏବେ ଘାଣ୍ଟି ଦେବା। ଅଳ୍ପ ଭାଜି ହେଇଗଲା ପରେ ଅଳ୍ପ ରାଶି ଟିକେ ପକେଇବା। ଏବେ ଘାଣ୍ଟି ଦେବା। ଟିକେ ସାରିଲା ପରେ ରଖିଥିବା ରସୁଣ କଟା ଟିକେ ପକେଇବା, ପିଆଜ କଟା ପକେଇବା। ଏବେ ତାକୁ ଘାଣ୍ଟି ଦେବା। ହାଫ୍ ସ୍ପୁନ୍ ଖଣ୍ଡେ ହେଙ୍ଗୁ ପକେଇବା। ହେଙ୍ଗୁ ପକେଇକିରି ଅଳ୍ପ ଘାଣ୍ଟିବା। ରଖିଥିବା ଅଦା ଛେଚା ଟିକେ ପକେଇବା। ଦୁଇଟା ବଡ଼ ବଡ଼ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ପକେଇଦେବା। ଟମାଟୋ ପକେଇ ସାରିଲା ପରେ ଅଳ୍ପ ଘାଣ୍ଟି ଦେବା। ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ପକେଇବା। ମେରସିଙ୍ଗା ପତ୍ର ପକେଇକିରି ପୁଣି ୟାକୁ ଘାଣ୍ଟି ଦେବା। ଚକଟିକି ରଖିଥିବା ଆଳୁ ବାଇଗଣକୁ ଏବେ ପକେଇକିରି ସେଥିରେ ଘାଣ୍ଟି ଦେବା। ଶେଷରେ 2 ସ୍ପୁନ୍ ଖଣ୍ଡେ ଦହି ରଖିଥିବା, ତାକୁ ପକେଇ ଘାଣ୍ଟି ଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭଞ୍ଜନଗରିଆ ଷ୍ଟାଇଲ୍ ବାଇଗଣ ଆଳୁ ଭର୍ତ୍ତା। ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.